ଆଜି ଘୋଷଣା ହେବ କି ବିଜେଡିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆହୁରି 30 ବିଧାନସଭାରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ଚର୍ଚ୍ଚାରେ ସମ୍ବଲପୁର ବିଧାନସଭା ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ଏ ଆସନରେ ବଦଳିବ କି ପ୍ରାର୍ଥୀ। ଗତକାଲି ସମ୍ବଲପୁର ସାଂସଦ ନିତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ ଓ ତାଙ୍କ ପୁଅ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ କୁଚିଣ୍ଡା ଓ ଦେବଗଡ଼ ବିଧାନସଭାରେ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଦେବଗଡ଼ରୁ ପ୍ରାର୍ଥୀ ହେବେ କି ଅରୁନ୍ଧତୀ ଦେବୀ। ସେପରି ବିଜେଡିର ଢେଙ୍କାନାଳ ସାଂସଦ ମହେଶ ସାହୁ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂହଙ୍କର ବି ଉପରେ ନଜର ରହିବ, କାହିଁକିନା ଅନୁଗୁଳ ଓ ହିନ୍ଦୋଳ ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା ବାକି ରହିଛି। ଅନୁଗୁଳ ବିଧାନସଭା ଆସନରେ ଏଥର ରଜନୀକାନ୍ତ ସିଂହଙ୍କୁ ଦଳ ପ୍ରାର୍ଥୀ କରିବ ନା ନୂଆ ମୁହଁ ସାମ୍ନାକୁ ଆସିବେ ତାକୁ ଅପେକ୍ଷା। ହିନ୍ଦୋଳରେ ବିଧାୟିକା ସୀମାରାଣୀ ନାୟକ ପୁଣି ପ୍ରାର୍ଥୀ ହେବେ ନା ମହେଶ ସାହୁଙ୍କୁ ଦଳ ଟିକେଟ୍ ଦେବ ତା ଉପରେ ନଜର। ସେପରି ଯାଜପୁର ବର୍ଚଣା ଚିଲିକା ନିମାପଡ଼ା ବେଗୁନିଆ ବିଧାନସଭା ଆସନରୁ କିଏ ହେବେ ପ୍ରାର୍ଥୀ ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ଆସିବ କି ବିଜେଡିର ପଞ୍ଚମ ପର୍ଯ୍ୟାୟ ବିଧାୟକ ତାଲିକା, ୟା ଉପରେ ବର୍ତ୍ତମାନ ଫୋକସ୍ ରହୁଛି? ଦୀପ୍ତି ଦେଖନ୍ତୁ, 30 ଆସନ ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହିଁ ବିଜେଡି। ତା ଭିତରୁ ଯଦି ଆପଣ ଦେଖିବେ ଚର୍ଚ୍ଚାରେ କୋଉ କୋଉ ଆସନ ଗୁଡିକ ରହିଛି, ଆପଣଙ୍କର ବର୍ଚଣା ରହିଛି, ବର୍ଚଣାରେ ବରିଷ୍ଠ ବିଧାୟକ ଅଛନ୍ତି ଅମର ଶତପଥୀ, ଅମର ଶତପଥୀ ଏଥର ଟିକେଟ ପାଉଛନ୍ତି କି ନାହିଁ ତାକୁ ନେଇକି ସସ୍ପେନ୍ସ ଜାରି ରହିଛି। ସେ ଆସନରେ କିଏ ଏଥର କ୍ୟାଣ୍ଡିଡେଟ ହେବେ ତା ଉପରେ ନଜର ରହିଛି। ସେଭଳି ପ୍ରସନ୍ନ ଆଚାର୍ଯ୍ୟ ଆପଣ କ୍ୟାଣ୍ଡିଡେଟ ଘୋଷଣା ହବା ପରେ ସମ୍ବଲପୁର ବିଧାନସଭା ଆସନରୁ ତାଙ୍କର ମୁଭମେଣ୍ଟ ନାହିଁ, ଅର୍ଥାତ ସିଏ ଲଢିବେ କି ନାହିଁ ସେ କଥା ସ୍ପଷ୍ଟ ହଉନାହିଁ। ତେଣୁ ଏ କ୍ଷେତ୍ରରେ କୁହାଯାଉଛି ହୁଏତ ସେଠି କ୍ୟାଣ୍ଡିଡେଟ ଚେଞ୍ଜ ହେଇପାରନ୍ତି। ତେଣୁ ଆ ଭିତରେ ଡେଭଲପମେଣ୍ଟ ହେଇଛି ଅରୁନ୍ଧତୀ ଦେବୀ ହେଉଛନ୍ତି ସମ୍ବଲପୁର ସାଂସଦ ନିତେଶ ଗଙ୍ଗଦେବଙ୍କ ପତ୍ନୀ, ଆଉ ତାଙ୍କ ପୁଅ ନମନ ଗଙ୍ଗଦେବ ସେ ଗତକାଲି ନବୀନ ନିବାସରେ ବିଜେଡି ସୁପ୍ରିମଙ୍କ ଉପସ୍ଥିତିରେ ସାମିଲ ହେଇଛନ୍ତି। ଏବେ କଥା ଉଠୁଛି ଦୀପ୍ତି, ଦେବଗଡ଼ ରାଜା ହେଉଛନ୍ତି ନିତେଶ ଗଙ୍ଗଦେବ, ଇଏ ହେଉଛନ୍ତି ତାଙ୍କ ପତ୍ନୀ। ତେଣୁ ଦେବଗଡ଼ ବିଧାନସଭା ବର୍ତ୍ତମାନ ସୁଦ୍ଧା ବିଜେଡି ଘୋଷଣା କରିନାହିଁ। ତେଣୁ ଅରୁନ୍ଧତୀ ଦେବୀ ଦେବଗଡ଼ ଆସନରୁ ଛିଡ଼ା ହେବେ କି? ଯଦି ଟ୍ରାକ୍ ରେକର୍ଡ ଦେଖିବେ ଆପଣ, ନିତେଶ ଗଙ୍ଗଦେବ ସେଠୁ 2019 ପୂର୍ବରୁ, ଅର୍ଥାତ 2014 ଭାରତୀୟ ଜନତା ପାର୍ଟିରୁ ଲଢିଥିଲେ ଆଉ ଜିତିଥିଲେ ଦେବଗଡ଼ ଆସନରୁ। ତା ପୂର୍ବରୁ 2009 କଂଗ୍ରେସରୁ ଲଢିଥିଲେ ସେ ଆଉ ଜିତିଥିଲେ। ତେଣୁ ତାଙ୍କର ଦେବଗଡ଼ ବିଧାନସଭା ଆସନରେ ପକଡ ରହିଛି ନିତେଶ ଗଙ୍ଗଦେବଙ୍କ ଫ୍ୟାମିଲିର। ତେଣୁ ଏବେ ଯେତେବେଳେ ତାଙ୍କ ପତ୍ନୀ, ଆଉ ଗୋଟେ ପଟେ ଭାରତୀୟ ଜନତା ପାର୍ଟି ନିତେଶ ଗଙ୍ଗଦେବ ସାଂସଦ ଅଛନ୍ତି କିନ୍ତୁ ତାଙ୍କୁ ନା ବିଧାନସଭାରେ ନା ଲୋକସଭାରେ କୋଉଠି ବି ଟିକେଟ ଦେଇନାହିଁ, ତେଣୁ ଏବେ ତାଙ୍କ ପତ୍ନୀ ଆସିକି ବିଜେଡିରେ ସାମିଲ ହେଇଛନ୍ତି। ତେଣୁ ଏ ସ୍ଥିତିରେ ସମ୍ବଲପୁର ଇକ୍ୱେସନ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି କଣ ସେଠି ହବାକୁ ଯାଉଛି। ବାକି ରହିଲା ଚିଲିକା ବିଧାନସଭା ଆସନ, ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନି। ଖୋର୍ଦ୍ଧା କଥା କୁହନ୍ତୁ, ବେଗୁନିଆ, ଆଉ ଏପଟେ ନିମାପଡ଼ା ସମୀର ଦାସ ପୂର୍ବତନ ମନ୍ତ୍ରୀ ବିଧାୟକ ତାଙ୍କ ଉପରେ ମଧ୍ୟ ନଜର ରହିଛି। ସେଭଳି ଯାଜପୁର ଜିଲ୍ଲାରେ ଯଦି ଆପଣ ଦେଖିବେ ବର୍ଚଣା ଯୋଉ କଥା ଆମେ କହୁଥିଲେ ଅମର ଶତପଥୀ, କାରଣ ଆ ପୂର୍ବରୁ ଆମେ ଦେଖିଛନ୍ତି ଝଲକ ଦେଖିଛନ୍ତି ଯେ ନଲ୍ଲାରେ ବରିଷ୍ଠ ବିଧାୟକ ଭୂପିନ୍ଦର ସିଂଙ୍କ ଟିକେଟ କଟିଯାଇଛି, ସେଠି ମନୋରମା ମହାନ୍ତି ପାଇଛନ୍ତି। ଆଉ ସେଭଳି ଢେଙ୍କାନାଳରେ ଆପଣ ଦେଖିବେ ଅନୁଗୁଳ ବିଧାନସଭା ଆସନ, ସେଠି ରଜନୀକାନ୍ତ ସିଂ କ୍ୟାଣ୍ଡିଡେଟ ଯେହେତୁ ବିଧାନସଭାର ବିଧାୟକ ପ୍ରାର୍ଥୀ ରହିଛନ୍ତି କିନ୍ତୁ ଏବେ ସୁଦ୍ଧା ସେ ଆସନଟି ଘୋଷଣା ହେଇନାହିଁ। ତେଣୁ ଏଥର କଥା ଉଠୁଛି ଅନୁଗୁଳ ରଜନୀକାନ୍ତ ସିଂ ନା ସେଠି ନୂଆ ମୁହଁ ବିଜେଡି ଦବ। ସେଭଳି ମହେଶ ସାହୁ ଯିଏ ସାଂସଦ ଅଛନ୍ତି ତାଙ୍କୁ ଏଥର ଟିକେଟ ଲୋକସଭାରେ ମିଳିନାହିଁ। ଆଉ ଆସନ ଯଦି ଆପଣ ଦେଖିବେ ଅନୁଗୁଳ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ବାକି ରହିଛି ହିନ୍ଦୋଳ ଆଉ ଅନୁଗୁଳ, ତେଣୁ ମହେଶ ସାହୁ ହିନ୍ଦୋଳରୁ ଲଢିବେ କି? କଥା ରହିଛି ଏବଂ ସସ୍ପେନ୍ସ ଜାରି ରହିଛି। ଖୁବ୍ ଶୀଘ୍ର ଏ ସସ୍ପେନ୍ସ ଉପରୁ ପରଦା ହଟିବ ଯେତେବେଳେ ବିଜୁ ଜନତା ଦଳ ତାର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଧନ୍ୟବାଦ ଆପଣଙ୍କୁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।